ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ତ ପ୍ରାୟ 8ଟା ଟାଇମ୍ ହେଇଛି। ତ ଦେଖନ୍ତୁ, କୁହୁଡ଼ା କେତେ ଜୋରରେ ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ, କିଛି ଦେଖାଯାଉନି, ରାସ୍ତାଘାଟ କିଛି ଦେଖାଯାଉନି। ମୁଁ ଟିକେ ଆସିଥିଲି ରୋଡ଼ ଆଡ଼େ ଟିକେ ସକାଳେ ବୁଲିବାକୁ। ତ ଦେଖନ୍ତୁ, କୁହୁଡ଼ା କେମିତି ପଡ଼ିଛି, କିଛି ଦେଖାଯାଉନି, ଦେଖିପାରୁଥିବେ ନା। ଶୀତ ଏତେ ଜୋର ଲାଗୁଛି, କୁହୁଡ଼ା ବି ଏମିତି ପଡ଼ିଛି, କିଛି ଦେଖାଯାଉନି। ତ କ'ଣ କରିବା, ଏମିତି ଶୀତରେ କାଟିବାକୁ ପଡ଼ୁଛି ଜୀବନଟାକୁ। ଜୀବନ ଭାରି ଦୁଃଖରେ। ଦେଖିପାରୁଥିବେ, କୁହୁଡ଼ା ବହୁତ ଜୋରରେ। ଦେଖିଲେ ତ ଆପଣ, ଆପଣଙ୍କ ଗାଁରେ କୁହୁଡ଼ା ପଡ଼ିଛି ଆଜି, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଆଜି ତ ଫାଷ୍ଟ ଟାଇମ୍ ଗାଁରୁ ଆସିବା 15 ଦିନ ଦେଖିଲି କୁହୁଡ଼ା ପଡ଼ିଛି। ତ ଆଉ କେବେ ଦେଖିବାକୁ ପଡ଼ିଲା। ମୁଁ ଆଉ ଭଣଜା ଆଉ ବଡ଼ ଭାଇ ଜଣେ ବସିକି ତିନି ଜଣ ବାହାରିଲୁ। ତ ଆମ ଡିସିସନ୍ ହେଇପାରୁନଥିଲା ଆମେ କେଉଁ ଜାଗାକୁ ଯିବୁ। ତ ଭାଇ ମୋର, ବଡ଼ ଭାଇ ଜଣେ କହିଲା କି ଆମେ ସେଇ ବିଜେପୁର ମାର୍କେଟ ଯିବା, ଯେଉଁଠି ଆମେ ଡେଲି ଖାଉ। ତ ଏମିତି ଭିତରେ ଝଗଡ଼ା ହେବା ଭିତରେ ଆମେ ଯାଇକି ପହଞ୍ଚି ସାରିଛୁ ଆମ ଜାଗା ମୁଣ୍ଡାରେ। ଏଠି ଖାଇବା ତ ଅନ୍ୟ ପ୍ରକାର ଥିଲା, କିନ୍ତୁ କ'ଣ ଖାଇବି ଜାଣିପାରୁନଥିଲି। ତ ଭାଇ ମୋର ଖାଇଲା ବରା, ମୁଁ ଖାଇଲି ପୁରୀ। ତ ଖାଇବା ଭିତରେ ଭଣଜା ମୋର କହିଲେ କି ମୁଁ ଖାଇବିନି, ମଟର ସୁପ୍ ଖାଇବେ ଭଣଜା କହିଲା। ତ ଖାଇବା ଭିତରେ ମୁଁ ବି ମୋର ଟିକେ ନାକୁ ଭିଡ଼ିଓ ବନେଇଦେଲେ ମୋ ଭଣଜା। ମୁଁ ମୋର ଟିକେ ବନାଅ ତ। ସେମିତି ଭିଡ଼ିଓ ବନେଇଲେ ସିଧା କରେ। ମୁଁ ଖାଇବା ସାରିକି ଆସି ପହଞ୍ଚି ସାରିଛି ଆମ ଘରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମାତ୍ରାରେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ବାଏ ବାଏ।